ତ୍ରେତୟା ଯୁଗରେ ଶବର ଜାତିର ଏକ କନ୍ୟା, ଯିଏକି ରାମ ଭକ୍ତ ଥିଲା। ତା'ର ହୃଦୟ ନିର୍ମଳ ଥିଲା। କୌଣସି ଶୁଭ କାର୍ଯ୍ୟ ସମୟରେ ପଶୁ ବଳି ଦେବାର ପ୍ରଥା ସେତେବେଳେ ଶବର ଜାତିରେ ଥିଲା। ଯେତେବେଳେ ଶବର କନ୍ୟାର ବିବାହ ଠିକ୍ ହେଲା, ପିତା ବଳି ଦେବା ପାଇଁ 100 ପଶୁ ଆଣିଥିଲେ। ପଶୁଙ୍କୁ ବଳି ନ ଦେବା ପାଇଁ ଶବରୀ ପିତାଙ୍କୁ ଅନୁରୋଧ କଲା। ମାତ୍ର ତାଙ୍କର ପରମ୍ପରା କହି ପିତା ତାଙ୍କ କଥା ମାନିଲେ ନାହିଁ। ସେ ମାତାଙ୍କୁ ମଧ୍ୟ ପଶୁ ବଳି ନ ଦେବା ପାଇଁ ଅନୁରୋଧ କଲେ। ମାତା ମଧ୍ୟ ସେଇ କଥା କହିଲେ। ସେ ଭାରାକ୍ରାନ୍ତ ମନରେ ଚିନ୍ତା କରିବାକୁ ଲାଗିଲେ ଯେ ପଶୁଙ୍କୁ ବଳିରୁ ରକ୍ଷା କରିବେ। ଶେଷରେ ରାତ୍ରିରେ ପିତାମାତା ଶୋଇଥିବା ସମୟରେ ଶେଷ ପ୍ରଣାମ କରି ଘର ଛାଡ଼ି ଚାଲିଆସିଲେ। ବିଦ୍ୟା ଗ୍ରହଣ ପାଇଁ ସେ ଅନେକ ଗୁରୁ ଆଶ୍ରମକୁ ଯାଇ ଅନୁରୋଧ କଲେ। ମାତ୍ର ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ତାଙ୍କୁ ଅନେକ ଅପଶବ୍ଦ ଶୁଣିବାକୁ ମିଳିଲା। ବିଦ୍ୟା ଗ୍ରହଣ ପାଇଁ ସେ ଅନେକ ଋଷିଙ୍କ ଆଶ୍ରମକୁ ବୁଲିଲେ। ଶେଷରେ ଋଷି ମାତଙ୍ଗ ତାଙ୍କୁ ନିଜର ଶିଷ୍ୟା ଭାବରେ ଗ୍ରହଣ କରିଥିଲେ ଏବଂ ବିଦ୍ୟାଦାନ କଲେ। ବିଦ୍ୟା ଗ୍ରହଣ ସହ ଶବରୀ ଦିନରାତି ଆଶ୍ରମରେ କାମ କରୁଥିଲା ଏବଂ ଗୁରୁଙ୍କ ସେବା କରୁଥିଲା। ତାଙ୍କର ନିଷ୍ଠାପର ଶିକ୍ଷା ଗ୍ରହଣ ଏବଂ ସେବାରେ ଗୁରୁ ଅତ୍ୟନ୍ତ ପ୍ରସନ୍ନ ଥିଲା। ଏମିତି ସମୟ ବିତିଗଲା ଏବଂ ଗୁରୁ ମାତଙ୍ଗ ଋଷି ଶରୀର ତ୍ୟାଗ ପାଇଁ ମନସ୍ଥ କଲେ। ଶବରୀ ସେବାରେ ପ୍ରସନ୍ନ ଥିବାରୁ ସେ ଦେହତ୍ୟାଗ ପୂର୍ବରୁ ଶବରୀକୁ ଆଶୀର୍ବାଦ କଲେ ଯେ ଗୋଟିଏ ଦିନ ସ୍ୱୟଂ ଭଗବାନ ରାମ ତାଙ୍କୁ ଭେଟିବାକୁ ଆସିବେ। ଯେବେଠୁ ସେ ପ୍ରତ୍ୟେକ ଦିନ ବଗିଚାରୁ ମିଠା ମିଠା କୋଳି ଚାଖି ଆଣନ୍ତି ଓ ସୁନ୍ଦର ଫୁଲରେ ଦୁଆର ସଜାନ୍ତି ଏବଂ ପ୍ରଭୁ ଶ୍ରୀରାମଙ୍କୁ ଅପେକ୍ଷା କରି ରୁହନ୍ତି। ଏମିତି ପ୍ରତ୍ୟେକ ଦିନ କରୁଥିବାରୁ ଅନ୍ୟମାନେ ଏହା ଦେଖି ହସନ୍ତି। ଅନେକ ଶେଷରେ ତାଙ୍କ ଅପେକ୍ଷା ସଫଳ ହେଲା। ପ୍ରଭୁ ଶ୍ରୀରାମ କୁଟୀରକୁ ଆସିଲେ। ଶବରୀ ପ୍ରଭୁଙ୍କ ପାଦ ତଳେ ପଡ଼ିଗଲା। ତାଙ୍କ ଆଖିରୁ ଖୁସିର ଲୁହ ଝରିଗଲା। ଅତି ଶ୍ରଦ୍ଧାରେ ସେ ଚାଖି ରଖିଥିବା ମିଠା କୋଳି ପ୍ରଭୁଙ୍କୁ ଖାଇବାକୁ ଦେଲେ। କୋଳି ଅଇଁଠା ହୋଇଛି ବୋଲି ଲକ୍ଷ୍ମଣ ପ୍ରଭୁ ଶ୍ରୀରାମଙ୍କୁ କହିଲେ। ମାତ୍ର କୋଳିରେ ମିଠା ପ୍ରେମ ଭରି ରହିଥିବା କଥା କହି ପ୍ରଭୁ ଶ୍ରୀରାମ ଅଇଁଠା କୋଳି ଖାଇବାକୁ ଲାଗିଲେ। ଭଗବାନ କେବେ ବି ମଣିଷର ଜାତି ଦେଖନ୍ତି ନାହିଁ, ସେ ଦେଖନ୍ତି କେବଳ ପ୍ରେମ।